ଆଚ୍ଛା ସ୍ୱାମୀ ତମେ କେତେବେଳେ ଆଇଲ କେତେବେଳେ ବାହାରିଲ? ସକାଳୁ ଆସି କ'ଣ କରୁଥିଲ? ଖାଇଦେଇ ଶୋଇପଇଲ? ତମ ଜୀବନର କଥା କହିଛ ନା କେତେବେଳେ ଆଇଲ? ନା ନା ତମେ ଯେଉଁ କହୁଛ ତମେ ଯେଉଁ କହୁଛ ଆସି ରୋଷେଇବାସ କରିକି ଇଏ କରୁଥିଲ, ତମେ ଆସି ଖାଇକି 6:30 ବେଳୁ ଶୋଇଥିଲ, ଉଠିଲ କେତେଟାର? 2:30ର। ହଁ ନା ତାକୁ ପଚାରୁଛ କ'ଣ? 2:30ରେ ଉଠିଲ, ରୁହ, 2:30ରେ ଉଠିଲ, ପୁଣି ଖାଇଲ, ବ୍ରସ୍ କରିକି ଗାଧେଇ ଖାଇଲ, ଖାଇକି ପୁଣି ମାନେ ମୋବାଇଲ୍ ଦେଖୁଥିଲ। ଏବେ 5ଟା କେତେ ହେଇଛି ବାହାରିଲଣି। ତ ବର୍ଷ ସାରା ଆମର ଏଇ ରୋଗ ମାନେ ଯାଏ ନା, କଥା ଟିକେ ହେଇଛ ନା, ଆମ କଥା ଟିକେ ବସିଛ ନା କ'ଣ? ତଥାପି ନିଦ ଅଛି ଆଉ ଶୋଇ ପଡ଼ନ୍ତେ। ୟାର ଘରକୁ ଆସିଲେ କ'ଣ ନା, ମୁଁ ଯାଉଛି ମୁଁ ଘର କତରୁ ବୁଲିକି ଆସିବି, ଆସିକି ଶୋଇଲେ ଉଠିଲେ ଖାଇଲେ ପୁଣି ପଳେଇଲେ। ଏଇଭଳିଆ ଆମର ମା' ପୁଅଙ୍କର ଦିନ ଏଇ ରୋଗ ଯାଏ। ଖାଲି ଡିସେମ୍ବରରେ ଏଇଥର ଗୋଟେ ଛୁଟି ପାଇଯାଇଥିଲେ ବୋଲିକି 20-22 ଦିନ, 20-22 ଦିନ ତ ଟିକେ ଆମକୁ ବୁଲେଇତେ ନେଇଯାଇଥିଲେ। ପୁଣି ଜୁନ୍ ଛୁଟି, ନହେଲେ ଏଇ ରୋଗ ଆସିବା ଖାଇଏ। ତାପରେ ଦେଖ ମୁଁ କଥା କହୁଛି ଟିକେ ସେ ମୋବାଇଲ୍ ହେଉଛି, ଟ୍ରେନ୍ଟା ଦେଖୁଛନ୍ତି। କ'ଣ କହୁଛ କୁହ? କ'ଣ କହୁଛ କୁହ ଗୋଟେ? ଏ ଯେଉଁ ଘରକୁ ଆସିକି ଏଇ ରୋଗ ଖାଇଲ, ଶୋଇଲ, ଉଠିଲ, ପଳେଇଲ। ତମମାନେ ରାତିରେ ଶୋଇଥିଲ କମଳ ତଳେ, ଆରାମ ସେ ହଉଲ ନା କେ ହଉଲ ଆଉ ଥରେ କୁହନି। ନା ଆଥରେ କୁହ। ଡାଇଲଗ ଗୁଡା କହି ପାଟିକି ଥରେଇ କହୁଛ ନା? ଜରିର ପୁରେଇ ଦେବୁ ସେ ଗୁଣ୍ଡଟା।